ହ୍ୟାଲୋ, ଜୟ ଜଗନ୍ନାଥ। ଯେତେ ଯାହା କୁହନ୍ତୁ, ସହରରେ ଯେତେ ଚାକଚକ୍ୟରେ ରହିଲେ ମଧ୍ୟ ଗାଁର ପରିବେଶ ଆଉ ସେଥିରେ ଥିବା ଶାନ୍ତି ବହୁତ ନିଆରା। ମୁଁ ବହୁତ ଲକି ଯେ ମୁଁ ଗୋଟେ ଗାଁର ବୋହୂ ହୋଇଥିବାରୁ ଗାଁର ଏହି ସୌନ୍ଦର୍ଯ୍ୟକୁ ଅତି ପାଖରୁ ଅନୁଭବ କରିବାର ସୁଯୋଗ ପାଉଛି। ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଲୁ ବାଡ଼ିରେ। ଆମର ପିଜୁଳି ଗଛରେ ବହୁତ ସାରା ପିଜୁଳି ହେଇଥିଲା, ତାକୁ ତୋଳିକି ଖାଇଲୁ, ଫ୍ରେଶ୍ ଫ୍ରେଶ୍ ପିଜୁଳି। ତାପରେ ମା, ମାନେ ମୋ ଶାଶୁ ମୋ ପାଇଁ ଆଣିଥିଲେ କରମଙ୍ଗା, ଷ୍ଟାର୍ ଫ୍ରୁଟ୍, ଯେଉଁଟାକି ମୋତେ ବହୁତ ପସନ୍ଦ ଆଉ ମୁଁ ବହୁତ ଦିନରୁ ଖାଇନଥିଲି। ଏମିତି ତ ମିଳେନି, ତ ମା ଆଣିଥିଲେ। ଆଉ ତାକୁ ପାଗ ବନେଇକିନା ଲୁଣ ଲଙ୍କା ଚଟକିକି ଖାଇଲେ ବହୁତ ବଢ଼ିଆ ଲାଗେ, ମାନେ ମଜା ହିଁ ଆସିଯାଏ ସେ ପାଗର। ପାଗ ପାଣି ତ ଆପଣ ଜାଣିଥିବେ, ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ଏସବୁ ଜିନିଷ ପସନ୍ଦ। ଆଉ ଖଟା ସହିତ ଲୁଣ ରାଗ ହେଇଗଲେ ତ ମଜା ହିଁ ଆସିଯିବ। ତ ଲଙ୍କା ଚକଟିକି ଆମେ ୟାକୁ ଏନ୍ଜୟ କଲୁ। ଦୋକାନରୁ କିଣି ଆଣିକି ଖାଇବା ଠାରୁ ନିଜ ବାଡ଼ିରେ ଫଳିଥିବା ଫଳ କିମ୍ବା ପନିପରିବା, ସେ ଯାହା ବି ହଉ, ତାକୁ ତୋଳିକି ଖାଇବାର ମଜା ଗୋଟେ ଅଲଗା। Thank you for your precious time. Will see you in my next.